पारी पर दिन ଝିଅଟି ଛଡ଼ା ତୁ ତାକୁ ବିବାହ ହେଇସାରିଛୁ। ଇଏ ହଉଛନ୍ତି ଚନ୍ଦ୍ରାତ ବାବୁଙ୍କର ଭଉଣୀ। ଆମେ ତ ମନ୍ଦିରରେ ବାହା ହେଇସାରିଛୁ। ବୁଢା ବାପଟା ଥାଉ ଥାଉ ବଦଳି ଯାଇଛି। ଆଜିକାଲି ପୁଅମାନେ ଏତେ ଉଶୃଙ୍ଖଳିତ ଯେ ବାପ ମାଙ୍କୁ ପଚାରି କାମ କରିବାର ସମୟ ଚାଲି ଯାଇଛି। ବାପା ମା ମାନେ ସିନା ପିଲାଙ୍କ ହିସାବ ଜାଣିବେନି, କିନ୍ତୁ ପିଲାମାନେ ବାପାଙ୍କ ହିସାବ ନିହାତି ରଖିବେ। ପଇସା ମାଗିବେ, ତୁମ ନାଁରେ କେତେ ସମ୍ପତ୍ତି ଅଛି, ଆମ ନାଁରେ ବ୍ୟାଙ୍କ ବାଲାନ୍ସ କରନି କାହିଁକି, ଇତ୍ୟାଦି ଇତ୍ୟାଦି। ଆପଣ କଣ ଆମକୁ କ୍ଷମା କରିବେନି? କଲେଜରେ ପାଠ ପଢୁଥିଲା ବେଳେ ମୁଁ ସଞ୍ଜନକୁ ଭଲ ପାଉଥିଲି। ବିବାହ ପାଇଁ ପ୍ରପୋଜାଲ ଦେଲି। ହଠାତ୍ ବେଳାମରେ ଦେଖା ହେଲା। ଏକା ଯିଏ ସେ ଆମ ଘରର ବୋହୂ ହେବେ। ମୁଁ ମନା କରିପାରିଲିନି। ଆମ ଭାଇ ଆମ ବାହାଘରକୁ ବିରୋଧ କରିବେ ବୋଲି ଆମେ ମନ୍ଦିରରେ ବିବାହ କରିସାରିଛୁ। ଯଦି ବିବାହ ହେଲ ତାହେଲେ ବାହାରେ ରହିଥାନ୍ତ, ନିଜ ରୋଜଗାର ଟଙ୍କାରେ ଭଡ଼ା ନେଇଥାନ୍ତ। ଏଠି କାଇଁ ଆସିଲ? ଆରେ ତୁମ ଭଳି ଆମ ଭଳି ବାପ ମାନଙ୍କ ପାଇଁ ଅଭିଶାପ। ଏଣୁ କରି ଭଲ ହବ ଏ ଘରେ ଅଶାନ୍ତି ସୃଷ୍ଟି ହବା ଆଗରୁ ତୁମେ ଦୁଇ ଜଣ ଚାଲିଯାଅ। ମୁଁ ତୁମ ପୁଅ ତମକୁ ମୁହଁ ନାହିଁ ବାପା ପକେଇଦେଲୁ। ତତେ ଯେତେବେଳେ ମୁଁ ବଡ ପୁଅ ଆସନରେ ବସେଇ ସାରିଛି ଜମା ମନ ଦୁଃଖ କଲାଣି। ତ ବଡ ଭାଇ ଅଛି ପରା, ନିଜ ମା ପେଟର ଭାଇ ନହେଲେ କଣ ହେଲା? ନିଜ ଭାଇ କେବେ ଏମିତି କରିପାରିବନି। ତମେ ମୋ ଜୀବନକୁ ଧନ୍ୟ କରିବା ପାଇଁ ଏ ଘରକୁ ଆସିଛ। ଏମିତି କେଉଁ ହୃଦୟରେ ମୁଁ ତୁମକୁ ପୂଜା କରିବି ସେ ହୃଦୟ ମୋର ନାହିଁ। ଭାଇ ଆସୁଛି। ଆପଣ କେତେ ପ୍ରଶଂସା